हेलो ପିଲାମାନେ ଆଜି ଆମେ ଗୋଟେ ବହୁତ ସୁନ୍ଦର ପାଠଟେ ଶିଖିବା ଯେମିତିକି ଏଇଠି ଯେଉଁ ଟାସ୍କ ବାର୍ ଅଛି ଟାସ୍କ ବାର୍ ଏଇ ଟାସ୍କ ବାର୍ରେ ଆମେ ଆମର ଗୋଟେ ଫୋଲ୍ଡର ନେମ୍କୁ କେମିତି ରଖିପାରିବା ଟାସ୍କ ବାର୍ ଯାହାଫଳରେ କି ସେ ଟାସ୍କ ବାର୍ ଆମେ ସେଠି କ୍ଲିକ୍ କଲେ ନା ସେ ଫୋଲ୍ଡରଟି ଓପନ୍ ହେଲା। ଚାଲନ୍ତୁ ଶିଖିବା। ଫାଷ୍ଟ ଆମେ কি କରିବା ପ୍ରଥମ ତ ଆମେ ରାଇଟ୍ ସାଇଡ୍ କ୍ଲିକ୍ କରି ସାରିଲା ପରେ ନ୍ୟୁ ଯିବା। ନ୍ୟୁଜ୍ ଗଲା ପରେ ଫୋଲ୍ଡର ଆସିବ। ଫୋଲ୍ଡରରେ କ୍ଲିକ୍ କରିଦେଲେ ଫୋଲ୍ଡରରେ କ୍ଲିକ୍ କରି ସାରିଲା ପରେ ଏଇ ଯେଉଁ ଫୋଲ୍ଡରଟା ଏଇଟା ହେଲା ଏଟା ନାମ ଦେଇଦେବା। ସପୋଜ ମୁଁ ଦେଲି ए बी सी ସପୋଜ ଏଣ୍ଟର ଦବେଇଲି ତ ଏଇଟାକୁ ଏବେ ଆମେ କେମିତି କରିବା ଯାହାଫଳରେ କି ଟାସ୍କ ବାରରେ ଆମକୁ ସେ ନାମଟି ଶୋ କରିବ। ତ ପ୍ରଥମ ତ ଆମେ ଟାସ୍କ ବାରରେ ରାଇଟ୍ କ୍ଲିକ୍ କଲେ ଆସିଲା କ'ଣ ଟୁଲ୍ ବାର୍ ଗଲା ପରେ ନ୍ୟୁ ଟୁଲ୍ ବାର୍ ଯିବା। ନ୍ୟୁ ଟୁଲ୍ ବାର୍ରେ କ୍ଲିକ୍ କରି ସାରିଲା ପରେ ଆମେ କୋଉଠି ଯିବା ଡେସ୍କଟପ୍ ଯିବା। ଡେସ୍କଟପ୍ ଗଲା ପରେ ଏ ଯେଉଁ ABC ନାମଟା ଆମେ ଯେଉଁ ଫୋଲ୍ଡରଟା ତିଆରି କରିଥିଲେ ସିଲେକ୍ଟ କରିନେବା। ସିଲେକ୍ଟ ଫୋଲ୍ଡରରେ କ୍ଲିକ୍ କରିଦେବା। ଏବେ ଦେଖ ABC ଟାସ୍କ ବାର୍ ଆସିଯାଇଛି। ଏଇଠି ଆମେ କ୍ଲିକ୍ କଲେ ଡାଇରେକ୍ଟ ତାକୁ ଓପେନ୍ କରିପାରିବା। ଓପେନ୍ କରିବା ଓପେନ୍ ହେଲାନି